ବଦଳୁଛି ଯୁଦ୍ଧ ରଣନୀତି। ୟୁକ୍ରେନ୍ ଦଖଲ ପାଇଁ ଏବେ ପୁଟିନଙ୍କ ନୂଆ ପ୍ଲାନ। ବେଲାରୁଷରୁ କିବ୍ ଉପରେ ଆଟାକ୍। ଯୁଦ୍ଧ ଆରମ୍ଭରୁ ବେଲାରୁଷ ରୁଷ ସାଥ ଦେଇ ଆସୁଛି। କିଭଳି ୟୁକ୍ରେନ୍କୁ ମାତ୍ ଦେଇ ହେବ ସେଥିପାଇଁ ରଣନୀତି ବି କରିଛି ବେଲାରୁଷ। ଆଉ ଏବେ ରୁଷ ଏବଂ ବେଲାରୁଷ କରିବା ପାଇଁ ଯାଉଛନ୍ତି ମିଳିତ ଯୁଦ୍ଧାଭ୍ୟାସ। ମିଲିଟାରୀ ଏକ୍ସରସାଇଜ୍ ଜରିଆରେ ୟୁକ୍ରେନ୍ ଉପରେ ଚାପ ପକାଇବା ପାଇଁ ଭରପୁର ଉଦ୍ୟମ କରିବ ରୁଷିଆ। କାରଣ ବେଲାରୁଷ ଏଭଳି ଏକ ଅଞ୍ଚଳ ଯେଉଁଠୁ ୟୁକ୍ରେନ୍ ଦଖଲ କରିବା ପାଇଁ ପୁଟିନଙ୍କୁ ସହଜ ହେବ। ଏଥିପାଇଁ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଭୟ ମଧ୍ୟ ବଢ଼ି ବଢ଼ି ଚାଲିଛି। ବେଲାରୁଷରୁ କିବ୍ ଉପରେ ହୋଇପାରେ ମିଜାଇଲ୍ ମାଡ଼। ଏଥିପାଇଁ ବେଲାରୁଷ ଏବଂ ୟୁକ୍ରେନ୍ ସୀମାରେ ସେନା ଗତିବିଧି ବଢ଼ିବାରେ ଲାଗିଛି। ବେଲାରୁଷ ତା'ର ସୀମାରେ ସୈନ୍ୟ ସହିତ ଯୁଦ୍ଧାସ୍ତ୍ର ବଢ଼ାଇ ଚାଲିଛି। ରୁଷ ବେଲାରୁଷରୁ ଆକ୍ରମଣ ପାଇଁ ଯୋଜନା କରିଥିବା ବେଳେ ପାଲଟା ଆକ୍ରମଣ ପାଇଁ ତୟାର କିବ୍ ସେନା। ଗୋଟିଏ ପଟେ ବେଲାରୁଷ ଏବଂ ରୁଷର ମିଳିତ ଯୁଦ୍ଧାଭ୍ୟାସ, ଅନ୍ୟପଟେ ୟୁକ୍ରେନ୍ ଉପରେ ଘନ ଘନ ଆକ୍ରମଣ। ୟୁକ୍ରେନ୍ର ସଲେଡର୍ ସହରରେ ଚାଲିଛି ଘମାଘୋଟ ଲଢ଼େଇ। ପରିସ୍ଥିତିକୁ ନଜରରେ ରଖି ସେନାର ମନୋବଳ ବଢ଼ାଇବା ପାଇଁ ଆଗେଇ ଆସିଛନ୍ତି ଜେଲେନ୍ସ୍କି। ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ ବିତିଗଲାଣି ପ୍ରାୟ 11 ମାସ, କିନ୍ତୁ ଯୁଦ୍ଧ ଶେଷ ହେବାର ନାଁ ନେଉନି। ପୁଟିନ୍ ଯେଉଁଭଳି ଭାବିଥିଲେ ମିଳୁନି ସେଭଳି ସଫଳତା। ତାଙ୍କ ରାସ୍ତାରେ ବାଟ ଓଗାଡ଼ିଛନ୍ତି ନାଟୋ ଏବଂ ଆମେରିକା। ଏହାରି ଭିତରେ କେତେକ ଫ୍ରଣ୍ଟରେ ପୁଟିନ୍ଙ୍କୁ ପଛକୁ ହଟିବା ପାଇଁ ମଧ୍ୟ ପଡ଼ିଛି। ଏପରି ସ୍ଥଳେ ପୁଟିନ୍ଙ୍କୁ ନିଜ ଦେଶରେ ବି ସମାଲୋଚନାର ଶିକାର ହେବା ପାଇଁ ପଡ଼ୁଛି। ଏବେ ଏହା ବିରୋଧରେ ଅଧିକ ସଶକ୍ତ ହୋଇଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର୍ ପୁଟିନ୍। ଏବେ ସେ ସ୍ଥିର କରିଛନ୍ତି ଯେଉଁମାନେ ଯୁଦ୍ଧକୁ ନେଇ ସମାଲୋଚନା କରିବେ ସେମାନଙ୍କର ସମ୍ପତ୍ତି ବାଜ୍ୟାପ୍ତ କରାଯିବ। ଏନେଇ ରୁଷିଆ ସଂସଦର ନିମ୍ନ ସଦନରେ ପ୍ରସ୍ତାବ ଗୃହୀତ ହୋଇଛି। ତାଛଡ଼ା ପୁଟିନ୍ଙ୍କୁ ସମାଲୋଚନା କରୁଥିବା ବ୍ୟକ୍ତିଙ୍କ ବିରୋଧରେ ଅଧିକ କଠୋର କାର୍ଯ୍ୟାନୁଷ୍ଠାନ ନେବା ନେଇ ମଧ୍ୟ ଆଇନ କରାଯିବା ପ୍ରସ୍ତାବ ରହିଛି। ଏ ସମ୍ପର୍କରେ ବାଚସ୍ପତି କହିଛନ୍ତି କିଛି ଲୋକ ଆମ ସେନା ଏବଂ ଦେଶର ଅପମାନ କରୁଛନ୍ତି, ଶତ୍ରୁ ଦେଶକୁ ସମର୍ଥନ କଲା ଭଳି କଥା କହୁଛନ୍ତି। ଏମାନଙ୍କ ବିରୋଧରେ ଦୃଢ଼